ଆସି ପହଞ୍ଚି ଯାଇଛି ଗୋଟେ ପ୍ରାଉଡଲି ଇଣ୍ଡିଆନ ସ୍ମାର୍ଟଫୋନ, ତ ଯେଉଁଟା କି ମାନେ ଏତେ ସ୍ପେସିଫିକେସନ ଭର ଭର କରିକି ରହିଛି। ଏଥିରେ ମୁଁ ଆପଣଙ୍କୁ କହୁଛି ପ୍ରଥମ କଥା ହେଉଛି 8 GB ରାମ ସେ 28 GB ଷ୍ଟୋରେଜ ଦେଖିବା ପାଇଁ ମିଳିବ, ପ୍ଲସ 5000 ଭିତରେ ବ୍ୟାଟେରି, ଆହୁରି 18 ୱାଟ ଫାଷ୍ଟ ଚାର୍ଜିଂ ଦେଖିବା ପାଇଁ ମିଳିବ, 6.5 ଇଞ୍ଚର ଡିସପ୍ଲେ, ଆହୁରି ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା କି ଆପଣ ସବୁ ଲାଷ୍ଟ ମୁଁ ଆପଣଙ୍କୁ ପ୍ରାଇସ୍ କହିବି। ପ୍ରାଇସ୍ କହିସାରିଲା ପରେ ଆପଣ କହିବେ ଭାଇ ଏତେ କମ୍ ପ୍ରାଇସ୍ରେ ଏତେ ଜିନିଷ କେମିତି ମିଳୁଛି, କାରଣ ଲାଭା ବହୁତ ଭଲ କାମ କରୁଛି। ଲାଭାର ଗୋଟେ Yuva 3 Pro ଯେଉଁ ସକ୍ସେସଫୁଲ ହେଇଥିଲା ତାକୁ ଲକ୍ଷ୍ୟ କରିକି ପୁଣି ଥରେ ଗୋଟେ ନୂଆ ସ୍ମାର୍ଟଫୋନ୍ ବନେଇଛି। ତ ଲାଭା କ'ଣ କରୁଛି, ମାଇକ୍ରୋମାକ୍ସ ଭଳିଆ ମାନେ ସିମ୍ପାଥି ନେଉ କାମ କରୁଛି, ଅଳ୍ପ ଦାମରେ ଭଲ ଭଲ ଫ୍ୟାସିଲିଟି ଦେଉଛି। ତେଣୁ ଲାଭା ଚେଷ୍ଟା କରୁଛି କ'ଣ, ଯେ କମ୍ ପଇସାରେ ଆମେ ଭଲ ଭଲ ଜିନିଷ ଦେଇକି ସମସ୍ତଙ୍କୁ ସ୍ମାର୍ଟଫୋନ୍ ଧରିବା, ଯେମିତିକି ଜିଓ ଚାହୁଁଥିଲା। ଠିକ୍ ଅଛି, ତ ଚାଲନ୍ତୁ ବକ୍ସ ଖୋଲିବା, ପ୍ଲସ୍ କେଉଁଠି ମିଳିବ, କେମିତି ମିଳିବ, କେତେ ଟଙ୍କା ଏଇଟା ମିଳିବ, ସବୁ କିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓ କହିବି। ଭିଡ଼ିଓ ତାପରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମଜା ଆସିବ। ଚାଲନ୍ତୁ ଡେଲି କରି ଆର ଡବାକୁ ଖୋଲିଦେବା। ତ ଏହା ଆପଣଙ୍କୁ ମିଳିବ 2ଟା ଭେରିଏଣ୍ଟର, ଠିକ୍ ଅଛି। ତ ଗୋଟେ ରହିବ 8 GB ମାନେ 4 GB ରାମ, 4 GB ରାମ 64 GB ଷ୍ଟୋରେଜ, ପ୍ଲସ୍ ଆପଣଙ୍କୁ ଆଉ ଗୋଟେ ରହିବ 4 GB ରାମ, 4 GB ରାମ 128 GB ଷ୍ଟୋରେଜ ପାଖାପାଖି, ଯେଉଁଟାକି 6799 ଅଛି, ଆଉ ଗୋଟେ ହେଉଛି 7,299 ଟଙ୍କା, ଠିକ୍ ଅଛି। ତ ଯେଉଁଟାକି ଅଲରେଡ଼ି ଲଞ୍ଚ ହୋଇସାରିଲାଣି, ତ ଆଜି ମଧ୍ୟ ଯେଉଁଟାକି ବିକ୍ରି ମଧ୍ୟ ହେଉଛି, ଆପଣ ଫ୍ଲିପକାର୍ଟ ନହେଲେ ସରି ଆମାଜନ ନହେଲେ ଲାଭା ଷ୍ଟୋର୍ରୁ କିଣିପାରିବେ। ତ ଏଥିରେ ଆପଣ କ'ଣ କ'ଣ ମିଳିବ ଆପଣଙ୍କୁ ଦେଖିପାରୁଥିବେ, ଯେଉଁଟା ୟୁନିସକ୍ର ପ୍ରୋସେସର୍ ଦେଖିବା ପାଇଁ ମିଳିବ, 4 GB ରାମ, 4 GB ରାମ, 128 GB ଷ୍ଟୋରେଜ, 18 ୱାଟର ଫାଷ୍ଟ ଟାଇପ୍ ସି ଚାର୍ଜିଂ ଦେଖିବା ପାଇଁ ମିଳିବ, 6.5 ଇଞ୍ଚର 90Hz ଡିସପ୍ଲେ ଦେଖିବା ପାଇଁ ମିଳିବ, 13 MP ହେଲା AI AAA କ୍ୟାମେରା, ପ୍ଲସ୍ ଆପଣଙ୍କୁ 5 MP ମାନେ 3ଟା କ୍ୟାମେରା ଦେଖିବା ପାଇଁ ମିଳିବ, ପ୍ରିମିୟମ୍ ଗ୍ଲାସ୍ ଡିଜାଇନ୍, ସାଇଡ଼୍ ଫିଙ୍ଗର ପ୍ରିଣ୍ଟ, 5000 mAh ବ୍ୟାଟେରୀ, ପ୍ଲସ୍ କ୍ଲିନ୍ ଆଣ୍ଡ୍ରଏଡ଼, ଆଉ ଆଣ୍ଡ୍ରଏଡ଼ 14 ପର୍ଯ୍ୟନ୍ତ ଆପଣଙ୍କୁ ଅପଡ଼େଟ୍ ମିଳିବ, ଠିକ୍ ଅଛି। ତ ସବୁଠୁ ବଡ଼ କଥା ହେଉଛି ଫ୍ରି ହୋମ୍ ସର୍ଭିସ୍, ମାନେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲା, ପୁରାପୁରି ହାର୍ଡ଼ୱେୟାର୍ରେ କିଛି ପ୍ରୋବ୍ଲେମ୍ ହେଲା, ତେଣୁ ଆପଣଙ୍କୁ ପୁରାପୁରି ଫ୍ରି ହୋମ୍ ସର୍ଭିସ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ଆପଣଙ୍କୁ ବକ୍ସ ମୁଁ ଖୋଲିକି ଦେଖିଦେଉଛି, ଇଏ ହେଉଛି ଲାଭା Yuva 3। ତ ଏଠି ଆପଣ ଦେଖିପାରୁଥିବେ ଯେମିତିକି ବକ୍ସ ଭିତରେ କ'ଣ କ'ଣ ଅଛି, ତ ଇଏ ରହିଲା ଆମର ମୋବାଇଲ୍ ଯେଉଁଟାକି ଆପଣ ଦେଖିପାରିବେ, ତ ଏଇ ରହିଲା ମୋବାଇଲ୍। ମୋବାଇଲ୍ ଡିଜାଇନ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ପଛରେ ଆପଣ ଦେଖିପାରୁଥିବେ କିଭଳିଆ ଡିଜାଇନ୍ ହେଇଛି, ପୁରା ଜବରଦସ୍ତ ଲୁକ୍ ଲାଗୁଛି ନା, ପୁରା ଜବରଦସ୍ତ। ସାଇଡ଼୍ ମଧ୍ୟ ପୁରା ପୁରି ଫ୍ଲାଟ୍, କେହି କହିବେନି ଯେ ଏହାର ପ୍ରାଇସ୍ ହେଉଛି ମାତ୍ର 7000 ଟଙ୍କା, 7000 ବି ନୁହଁ, 6000 କେତେ ଟଙ୍କା ପ୍ରାଇସ୍ ଅଛି। ତ ଆପଣ ଦେଖିପାରୁଥିବେ ଯେମିତିକି ପ୍ରାଉଡ଼ଲି ଇଣ୍ଡିଆନ୍, ଇଏ ବର୍ତ୍ତମାନ ଓପନ୍ ହେଉଛି, ତ ଇଏ ଓପନ୍ ହେଉଥାଉ, ତ ଏଇ ରହିଲା ସାଇଡ଼୍ରେ, ତ ଇଏ ଆପଣ ଦେଖିପାରୁଥିବେ ଯେମିତିକି ଆପଣଙ୍କୁ ଏଥିରେ କ୍ୟାସ୍ ମଧ୍ୟ ମିଳିଯାଉଛି, ମାନେ ଆପଣଙ୍କୁ ବ୍ୟାକ୍ କ୍ୟାସ୍ ସିଲିକନ୍ କ୍ୟାସ୍ ମଧ୍ୟ ମିଳିଯାଉଛି, ପ୍ଲସ୍ ଆପଣଙ୍କୁ ଇଏ ରହିଲା ପ୍ରାଉଡ଼ଲି ଇଣ୍ଡିଆନ୍ ସ୍ମାର୍ଟ ସେଟ୍ ହେବ, ପ୍ଲସ୍ ମୁଁ ଆପଣଙ୍କୁ ଯେମିତି କହିଥିଲି ପୁରାପୁରି ଲାଭା ଦେଉଛି ଫ୍ରି ହୋମ୍ ସର୍ଭିସ୍, ମାନେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଇଏ ମାନେ ହୋମ୍ରେ ଆପଣଙ୍କୁ ସର୍ଭିସ୍ ଦେଇଦେବେ ଆଣିକି, ଠିକ୍ ଅଛି। ତ ଏଇ ରହିଲା ଆପଣଙ୍କୁ ଟାଇପ୍ ସିର ଚାର୍ଜର, ତ ଯେଉଁଟାକି ଆପଣ ଦେଖିପାରୁଥିବେ ଟାଇପ୍ ସି ଚାର୍ଜିଂ ରହିଲା, ପ୍ଲସ୍ ଆପଣଙ୍କ ଏଥିରେ ସିମ୍ ଇଜେକ୍ଟର ଟୁଲ୍ ମଧ୍ୟ ରହିଛି, ପ୍ଲସ୍ ଆପଣଙ୍କ ଏଥିରେ 18 ୱାଟର ଆଡ଼ାପ୍ଟର ମଧ୍ୟ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଆମେ ଏବେ ମୋବାଇଲ୍କୁ ସେଟ୍ଅପ୍ କରିଦେବା, ପୁରାପୁରି ସିମ୍ପଲ୍ ଆପଣ ଦେଖିପାରୁଥିବେ ଯେମିତିକି ସାଙ୍ଗେ ସାଙ୍ଗେ ସେଟ୍ଅପ୍ ହୋଇଯିବ, ସ୍କିପ୍ କରିଦେଉଛି, ତା'ପରେ ମୁଁ ସେଟ୍ଅପ୍ କରିଦେଇକି ଦେଖୁଛି। ତ ଇଏ ଆସୁଛି ଆପଣଙ୍କର ପୁରାପୁରି Android 14 ସହିତ ପୁରା କ୍ଲିନ୍ ଆଣ୍ଡ୍ରଏଡ଼, ତ ଆପଣଙ୍କୁ 6.5 ଇଞ୍ଚର ଡିସପ୍ଲେ ମଧ୍ୟ ଦେଖିବା ପାଇଁ ମିଳିବ, ପ୍ଲସ୍ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସୁପର ଫାଷ୍ଟ ଦେଖିବା ପାଇଁ ମିଳିବ, ଦେଖନ୍ତୁ ପୁରା ସୁପର ଫାଷ୍ଟ ଦେଖନ୍ତୁ, ଫେସ୍ ଆନଲକ୍ ମଧ୍ୟ ଦେଖିବା ପାଇଁ ମିଳିଯିବ, ଥରେ ଇଏରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଜବରଦସ୍ତ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ତା'ପରେ ମୁଁ ଆପଣଙ୍କୁ ଦେଖୁଛି ଡିସପ୍ଲେ, ଠିକ୍ ଅଛି, 6.5 ଇଞ୍ଚର ଡିସପ୍ଲେ ଦେଖିବା ପାଇଁ ମିଳିବ, ସାଉଣ୍ଡ କ୍ୱାଲିଟି ମୁଁ ଟିକେ ଶୁଣିଦେଉଛି ଆପଣ ଦେଖିବାକୁ, ତ ବେଶି ଶୁଣେଇପାରୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯାଇପାରେ, ତ ସାଉଣ୍ଡ କ୍ୱାଲିଟି ମଧ୍ୟ ଜବରଦସ୍ତ ରହିଛି। ତ ବ୍ରାଇଟନେସ୍ ଆପଣ ଦେଖିପାରୁଥିବେ ପୁରା ପୁରି ପିକ୍ ବ୍ରାଇଟନେସ୍ରେ ଆପଣ ଇଣ୍ଡୋର ଆଉଟଡୋର୍ ଆରାମସେ ୟୁଜ୍ କରିପାରିବେ, ଆଉ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖେଇଦେଉଛି ମୁଁ, ତ ଆପଣ କୌଣସି ଭିଡ଼ିଓ ପ୍ଲେ କରନ୍ତୁ, ତ ଆପଣ ଆଡ଼ଭାନ୍ସରେ ଯଦି ଯିବେ ଆପଣ ଫୁଲ୍ HD ମଧ୍ୟ ଦେଖିପାରିବେ, ତ ମୁଁ ଆପଣଙ୍କୁ ଟିକେ କାଟିଦେଉଛି, ତ ଆପଣ ଦେଖିପାରୁଥିବେ କିଭଳିଆ ଭିଡ଼ିଓ ଆସୁଛି, ତ ଆପଣ ଆରାମସେ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଆପଣ କୌଣସି ବି ସାଇଟ୍ରୁ ଦେଖନ୍ତୁ, କୌଣସି ବି ଭିୟୁଙ୍ଗ ଆଙ୍ଗେଲ୍ରୁ ଦେଖନ୍ତୁ, ଆପଣଙ୍କୁ ନିରାଶ କରିବ ନାହିଁ, କାରଣ ପୁରା 6.5 ଇଞ୍ଚର ଆପଣଙ୍କୁ HD+ ଡିସପ୍ଲେ ଦେଖିବା ପାଇଁ ମିଳିବ, କଲର୍ ପୁରା ଜବରଦସ୍ତ ହେଇଛି, ମାନେ ସୁପର AMOLED ନୁହେଁ, AMOLED ନୁହେଁ, କିନ୍ତୁ ଆପଣଙ୍କୁ କଲର୍ କେବେ ନିରାଶ କରିବ ନାହିଁ, ଦେଖିପାରୁଥିବେ ଭିୟୁଙ୍ଗ ଆଙ୍ଗେଲ୍ ଯେଉଁଠି ବି ଆପଣ ଦେଖନ୍ତୁ ପୁରାପୁରି ଡିସପ୍ଲେ ଜବରଦସ୍ତ ରହିଛି। ତ କ୍ୟାମେରା ମଧ୍ୟ ଆପଣଙ୍କୁ ସେଲ୍ଫିରେ 5 MP ସେଲ୍ଫି ଦେଖିବା ପାଇଁ ମିଳିବ, ଆଉ ବ୍ୟାକ୍ କ୍ୟାମେରା ଆପଣ ଦେଖିପାରୁଥିବେ ଫଟୋ ମୋଡ଼ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ବହୁତ ପ୍ରକାର ଅପସନ୍ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଟାକି କ୍ୟାମେରା ମ୍ୟୁଟ୍, ପିକ୍ଚର ସାଇଜ୍, ସବୁକିଛି କରିବା, ଯେମିତି ପିକ୍ଚର ସାଇଜ୍ ଆପଣ ଫୁଲ୍ କରିବା ପାଇଁ ଚାହାନ୍ତି, 13 MP ପର୍ଯ୍ୟନ୍ତ ଆପଣ ଫଟୋ ଉଠାଇ ପାରିବେ, ଆପଣଙ୍କ ବହୁତ କିଛି ଜିନିଷ ପୋର୍ଟ୍ରେଟ୍ ଦେଖିବା ପାଇଁ ମିଳିବ, ପ୍ଲସ୍ ଆପଣଙ୍କୁ ମୋର ଅପସନ୍ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କୁ ପ୍ରୋ ମୋଡ଼ ମଧ୍ୟ ଦେଖିବା ପାଇଁ ମିଳିବ, ତ ଦେଖନ୍ତୁ। ତ ଇଏ କିଛି ଭିଡ଼ିଓ ରହିଛି, ଭିଡ଼ିଓ ସାମ୍ପଲ୍ ଯଦି ମୁଁ ଆପଣଙ୍କୁ ପ୍ଲେ କରିବି, ତ ଏତେ କ୍ୱାଲିଟି ଠିକ୍ ଅଛି, ଫର୍ ଏକ୍ସପୋଜର୍ ଜୁମ୍ କରିପାରିବ, ପ୍ଲସ୍ ଆପଣଙ୍କୁ ଆଉ କିଛି ସାମ୍ପଲ୍ ଦେଖେଇ ଦେଉଛି ଫଟୋର, ଯେଉଁଟାକି କ୍ୟାମେରା ପାଇଁ ଫୋନ୍ ମାନେ 6-7 ହଜାର ଟଙ୍କା ଭିତରେ ଜବରଦସ୍ତ ଫୋନ୍, ତ ଇଏ ଆପଣ ଦେଖିପାରୁଥିବେ ଯେମିତିକି କ୍ୟାମେରା ମଧ୍ୟ ଚଳିବ, ତ ଇଏ ମଧ୍ୟ ସେଲ୍ଫି ଦେଖିପାରୁଥିବେ, ସେଲ୍ଫି ମଧ୍ୟ ଚଳିବ, ପ୍ଲସ୍ ଆପଣଙ୍କୁ ଇଣ୍ଡୋର୍ରେ କିଭଳିଆ ଫଟୋ ଉଠାଉଛି ଦେଖିପାରୁଥିବେ,
ଆପଣଙ୍କର ଆଉଟଡୋର ମଧ୍ୟ ଫଟୋ ଜବରଦସ୍ତ ରହିଛି, ଠିକ୍ ଅଛି। ତ ଡିଟେଲିଂ ଏତେ ଖାସ୍ ନାହିଁ, ତଥାପି ଚଳିବ। ଆଉ ଆପଣ 6-7 ହଜାର ଭିତରେ ଆଉ କ'ଣ ଆଉ ଆଶା କରିବେ, ଠିକ୍ ଅଛି। ତ କ୍ୟାମେରା ମଧ୍ୟ ଜବରଦସ୍ତ ରହିଛି, ପ୍ଲସ୍ ଆପଣଙ୍କ ଭିତରେ ଯେଉଁ 8 GB ରାମ୍ ଆଉ ପ୍ଲସ୍ ସରି 4 GB ରାମ୍, 4 GB ରାମ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବ, ସେଇଟା ମଧ୍ୟ ଆପଣଙ୍କୁ ଜବରଦସ୍ତ ଦେଖିବା ପାଇଁ ମିଳିବ। ତ ହାର୍ଡ଼ୱେୟାର୍ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ସାଇଟ୍ରେ ଆପଣ ଦେଖିପାରୁଥିବେ, ତ ସାଇଟ୍ରେ ଆପଣ ଦେଖିପାରୁଥିବେ ଆପଣ 2 ସିମ୍ କାର୍ଡ଼ ବି ଲଗାଇ ପାରିବେ, ପ୍ଲସ୍ ଆପଣଙ୍କର ଗୋଟେ ମେମୋରି କାର୍ଡ଼ ମଧ୍ୟ ଲଗାଇ ପାରିବେ। ତ ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ରହିଛି, ତ ତଳେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆପଣଙ୍କୁ ସ୍ପିକର୍ ଗ୍ରିଲ୍, ପ୍ଲସ୍ ଆପଣଙ୍କୁ 3.5 mm ଅଡ଼ିଓ ଜାକ୍, 8 ରହିଲା ସ୍ପିକର୍, ଟାଇପ୍ ସି ଚାର୍ଜିଂ, ପ୍ଲସ୍ ଆପଣଙ୍କୁ ସାଇଡ଼୍ରେ ଦେଖିବା ପାଇଁ ମିଳିବ ସିମ୍ ଇଜେକ୍ଟର, ପ୍ଲସ୍ ଆପଣଙ୍କ ସାଇଡ଼୍ରେ ଦେଖିବା ପାଇଁ ମିଳିବ ଭଲ୍ୟୁମ୍ ଅଫ୍, ଭଲ୍ୟୁମ୍ ଡାଉନ୍। ତ ଇଏ ରହିଲା ଫିଙ୍ଗର ପ୍ରିଣ୍ଟ ସେନ୍ସର, ଉପରେ ଆପଣଙ୍କୁ ସେକେଣ୍ଡାରୀ ମାଇକ୍ କ୍ୟାନ୍ସଲେସନ୍ ଦେଖିବା ପାଇଁ ମିଳିବ, ପଛରେ ଆପଣଙ୍କୁ 3 କ୍ୟାମେରାର ସେଟଅପ୍ ଦେଖିବା ପାଇଁ ମିଳିବ, ପ୍ଲସ୍ ଆପଣଙ୍କୁ ଲାଭାର ପ୍ରାଉଡ଼ଲି ଇଣ୍ଡିଆନ୍ ବ୍ରାଣ୍ଡିଂ ଦେଖିବା ପାଇଁ ମିଳିବ। ତାର 5000 ଏମ୍ଏଚ୍ର ବ୍ୟାଟେରୀ ରହିଛି, 5000 ଏମ୍ଏଚ୍ର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବା ପାଇଁ ମିଳିବ। 8 GB ରାମ୍, ଯେଉଁଟାକି ଆପଣଙ୍କୁ ରାମ୍ ନେଲେ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ଗେମିଂ ଫେମିଂ ମଧ୍ୟ ଏଥିରେ ଇଜିଲି ଖେଳିପାରିବେ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଉପରେ ଦିନସାରା ଭିଡ଼ିଓ ଦେଖନ୍ତୁ, ଚାର୍ଜିଂ ଖତମ ହେବା ନାହିଁ। ଗୋଟେ କଥା ହେଉଛି ଏଥିରେ 5G ଦେଖିବା ପାଇଁ ମିଳିବନି ଆପଣଙ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ ପୁରାପୁରି ଫିଙ୍ଗର ପ୍ରିଣ୍ଟ ସୁପର ଫାଷ୍ଟ ଅଛି। ଆଉ ଫେସ୍ ଆନଲକ୍ ମଧ୍ୟ ଆପଣ ଦେଖିପାରୁଥିବେ ପୁରାପୁରି ସାଙ୍ଗେ ସାଙ୍ଗେ ଖୋଲିବ, ଫେସ୍ ଆନଲକ୍ ମଧ୍ୟ ଜବରଦସ୍ତ ପୁରା ଫଟାଫଟ ଖୋଲିଛି। ତ ବର୍ତ୍ତମାନ ତ 2 ଭେରିଏଣ୍ଟର ଦେଖିବା ପାଇଁ ମିଳିବ, ଯେଉଁଟାକି ଗୋଟେ 4GB 64GB, ଆଉ ଗୋଟେ 4GB 4GB 128GB। ତ ପ୍ରାଇସ୍ ରହିବ ପାଖାପାଖି 6,799 ଫାଷ୍ଟ ପ୍ରାଇସ୍, ସେକେଣ୍ଡ ପ୍ରାଇସ୍ ରହିବ 7,299। ତ 2 ମଧ୍ୟ ଦେଖିବା ପାଇଁ ମିଳିବ ଆପଣଙ୍କୁ ଆମାଜନ୍ ନହେଲେ ଲାଭାର ୱେବସାଇଟ୍ରେ, ଆପଣ ଯାଇକି ଇଜିଲି ଆଗ କିଣିପାରିବେ, ଠିକ୍ ଅଛି। ତ ଯଦି ଫାଷ୍ଟ ଟାଇମ୍ ଆପଣ ଗୋଟେ ଫୋନ୍ ୟୁଜ୍ କରିବା ପାଇଁ ଚାହାନ୍ତି କମ୍ ଦାମରେ, ତାହେଲେ ଏ ଫୋନ୍ ଆପଣ ପାଇଁ ହେବ ବେଷ୍ଟ। ତ ଭିଡ଼ିଓ ବେଳେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବୋଲିଲେ କିଛି ବି ୟୁଜ୍ କଲା ପରେ ଜଣାପଡ଼ିବ ଯେ ଏହାର ଦମ୍ କେତେ ଅଛି, ଠିକ୍ ଅଛି। ତ ବହୁତ କମ୍ ରେଟ୍ରେ ଦେଖନ୍ତୁ, 13 MP କ୍ୟାମେରା ଦେଖିବା ପାଇଁ ମିଳିବ, ଆଗରେ 5 MP କ୍ୟାମେରା ଦେଖିବା ପାଇଁ ମିଳିବ, ଟାଇପ୍ ସି ଚାର୍ଜିଂ ଦେଖିବା ପାଇଁ ମିଳିବ, ପ୍ଲସ୍ 3.5 mm ଅଡ଼ିଓ ଜାକ୍ ଦେଖିବା ପାଇଁ ମିଳିବ, ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ କମ୍ ପ୍ରାଇସ୍ରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓ।